ଦେଖିବାକୁ ପାଇବେ ଶାଲିନୀ ବହୁତ ଦିନ ପରେ ତାଙ୍କ ଝିଅ ଦିବ୍ୟାଙ୍କ ସହିତ ଦେଖା କରିଛନ୍ତି, କିନ୍ତୁ ଏବେ ବି ସେ ସୌଭାଗ୍ୟକୁ ଘୃଣା ହିଁ କରୁଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଶାଲିନୀ ଯେତେବେଳେ ତାଙ୍କ ସାଙ୍ଗ ପ୍ରିୟାଙ୍କ ସହିତ ମାର୍କେଟିଂ କରିବାକୁ ଯାଉଥିବେ, ଏ ସମୟରେ ପ୍ରିୟା ପଚାରନ୍ତି, ଆରେ ଶାଲିନୀ, ତୋ ଝିଅ ଦିବ୍ୟା ଏବେ କେଉଁଠି ଅଛି? ଆଉ ଏତେବେଳେ ଶାଲିନୀ ମିଛ କୁହନ୍ତି ଆଉ କୁହନ୍ତି ଯେ ମୋ ଦିବ୍ୟା ଆମେରିକାରେ ବାହା ହେଇ ସେଟେଲ୍ ହେଇସାରିଛି, ଆଉ ସିଏ ଗୋଟେ ବଡ଼ କୋଟିପତି କି ବାହା ହେଇଛି। କିନ୍ତୁ ଏତେବେଳେ ପ୍ରିୟା ତାଙ୍କ ଝିଅ ଦିବ୍ୟାଙ୍କୁ ହାଟରେ ପରିବା କିଣୁଥିବାର ଦେଖିବେ, ଆଉ ସେ କହିବ ଏଇ ତ ଦିବ୍ୟା ନା? ଆଉ ଏତେବେଳେ ଶାଲିନୀ କହିବେ ନାଇଁ ପ୍ରିୟା, ଇଏ କାହିଁକି ମୋ ଦିବ୍ୟା ହବ? ଆଉ ଏତେବେଳେ ଶାଲିନୀ ତାଙ୍କ ଝିଅ ଦିବ୍ୟାକୁ ଚିହ୍ନି ପାରନ୍ତି, ଆଉ ବାଟରେ କାରରେ ଓହ୍ଲେଇ ସେ ଦିବ୍ୟାକୁ ଦେଖା କରିବାକୁ ଯାଉଥିବେ। ଆଉ ଦିବ୍ୟାକୁ ଦେଖିଲା ପରେ ସେ ବହୁତ କାନ୍ଦିବେ, ଆଉ କହିବେ ଦିବ୍ୟା ତୁ ଏତେ ପତଳା କେମିତି ହେଇଯାଇଛୁ? ଆଉ ଦିବ୍ୟା ମଧ୍ୟ ଶାଲିନୀକୁ ବହୁତ ଦିନ ଦେଖିଲା ପରେ ବହୁତ କାନ୍ଦିବେ। ଆଉ ସୌଭାଗ୍ୟ ଯେତେବେଳେ ଆସି ଶାଲିନୀକୁ ମା ବୋଲି କହି ହାତ ଟେକିବେ, ମାନେ ନମସ୍କାର ପକାଇବେ, ଏତେବେଳେ ଶାଲିନୀ ରାଗି ଯାଇ ମୁହଁ ତଳକୁ କରିଦେବ, ଯୋଉଟାକୁ ଦେଖି ଏବେ ବି ଦିବ୍ୟା ରାଗି ତାଙ୍କ ମା ଉପରେ ରାଗିକି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶାଲିନୀ କ'ଣ ସୌଭାଗ୍ୟକୁ ଗ୍ରହଣ କରିବେ?